ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ବହୁ ଦିନରୁ ଚାଲିଥିବା କଣ୍ଟାବାଞ୍ଜି ପ୍ରିମିୟର ଲିଗ୍ ଚତୁର୍ଥ ବର୍ଷ ଅଥବା KPL 4 ଉଦ୍ଯାପିତ ହୋଇଯାଇଛି। ଏଥିରେ ହୋଇଥିବା ଫାଇନାଲ ମ୍ୟାଚରେ ଟାଉନ୍ 11କୁ ହରାଇ 7-star ବିଜୟ ଲାଭ କରିଛି। ମ୍ୟାଚ୍ ପୂର୍ବରୁ ଉଭୟ ଦଳ ମଧ୍ୟରେ ଆୟୋଜକ କମିଟି ମୁଖ୍ୟ ସେଜି ସିଂ ସାଲୁଜା ଟସ୍ କରାଇଥିଲେ। ଟାଉନ୍ 11 ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 166 ରନ୍ ସଂଗ୍ରହ କରିଥିଲା। ଅପରପକ୍ଷରେ ଏହାର ଜବାବରେ 7-star 18 ଓଭର 4 ବଲ୍ ଖେଳି 4 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଏହି ଫାଇନାଲ ମ୍ୟାଚରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ୱିନର ଟିମ୍କୁ ବିଧାୟକ ସାଲୁଜା ଓ ରନର ଅପ୍କୁ ପୂର୍ବତନ ବିଧାୟକ ନାୟକ ମହୋଦୟ ଟ୍ରଫି ପ୍ରଦାନ କରିଥିଲେ। ବିଜୟୀ ଟିମ୍ର ଜିତେଶ ବଗର୍ତ୍ତୀ 92 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ ଦ ମ୍ୟାଚ୍ ବିବେଚିତ ହୋଇଥିବାରୁ ବିଧାୟକ ସାଲୁଜା ତାଙ୍କୁ ପୁରସ୍କୃତ କରିଥିଲେ। ମ୍ୟାନ୍ ଅଫ୍ ଦ ସିରିଜ୍ ଭାବେ ସାଇ ରୁଦ୍ର ବାଗ୍ ବିବେଚିତ ହୋଇଥିଲେ। ସେ ସର୍ବମୋଟ 8 ୱିକେଟ୍ ଓ 202 ରନ୍ ସଂଗ୍ରହ କରିଥିଲେ। ଏହି ଫାଇନାଲ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଅଞ୍ଚଳର ବହୁ କ୍ରିକେଟ୍ ପ୍ରେମୀ ଉପସ୍ଥିତ ରହିଥିଲେ। ଆମେ ଭଲ ବୋଲିଂ କଲୁ, ଆମର ସ୍ପିନର ମାନେ ବହୁତ ଭଲ ବୋଲିଂ କଲେ, ଆଉ ଷ୍ଟାର୍ଟ ଯାହେତୁ ମୁଁ ଷ୍ଟାର୍ଟ କରିଥିଲି ଭଲ ୱିକେଟ୍ ପାଇଲି, ଆଉ ତାପରେ ଭଲ ଷ୍ଟାର୍ଟ ହେଲା। ଆମେ ଭଲ ବୋଲିଂ ଭଲ ଫିଲ୍ଡିଂ ଭଲ କ୍ୟାଚିଂ କରିକି ତାଙ୍କୁ 110 ଅଟକେଇଲୁ, ତାପରେ ଆମେ ଭଲ ବ୍ୟାଟିଂ କରିକି ଜିତିଲୁ। ଅବିନାଶ ବି ବହୁତ ଭଲ ବ୍ୟାଟିଂ କଲେ, ସେଥିପାଇଁ ଆମେ ଜିତିପାରିଲୁ। କ୍ୱାଲିଫାୟର୍ରେ ଆମେ ଟିକେ ଫିଲ୍ଡିଂ ଭଲ କରିନଥିଲୁ, ସେଥିପାଇଁ ଆମେ ହାରିଥିଲୁ। ଆଉ ଆମର ବହୁତ ଉପରେ ପ୍ରେସର ବି ଥିଲା କ୍ୱାଲିଫାଏ କରିବାଟା ଫାଇନାଲରେ। ଆମେ ଏଇ ମ୍ୟାଚ୍ଟା ବହୁତ ଭଲ କି ପ୍ରେସର ହ୍ୟାଣ୍ଡେଲ କରିକି ଭଲ ଖେଳିଲୁ, ଆଉ ଆମେ କ୍ୱାଲିଫାୟର 1 ଯାହା ଭୁଲ କରିଥିଲେ ସେଇଟା ଭୁଲ କରିବୁନୁ, ହେଲେ ଆମେ ଆରାମରେ ଜିତିପାରିବୁ ମ୍ୟାଚ୍। ବହୁତ ଖୁସିର କଥା କି IPL ସ୍ତରୀୟ, ଭାରତୀୟ ସ୍ତରୀୟ, ବିଶ୍ୱ ସ୍ତରୀୟ KPL ଟୁର୍ଣ୍ଣାମେଣ୍ଟ ଆଜି ଚତୁର୍ଥ ଥର ପାଇଁ ହେବା ଲାଗି ହେଇଥିଲା କଣ୍ଟାବାଞ୍ଜିରେ, ଏବଂ ବହୁତ ଏତେ ସୁନ୍ଦର ଭାବରେ ହେଇଥିଲା। ଆଜିର ଭବାନୀପାଟଣାରୁ ଆମର ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ ମଧ୍ୟ ପୂର୍ବତନ ବିଧାୟକ ଆସିଥିଲେ, ଏବଂ ଆଜି ଯେଉଁଭଳି ଭାବରେ ଅର୍ଗାନାଇଜିଂ କମିଟି ବା ସ୍ପନ୍ସର, ନିଶ୍ଚିତ ଭାବରେ ଆମେ ଭାବୁଛୁ କି ଏଇଟା ବି ଗୋଟେ ଜାତୀୟ ସ୍ତରୀୟ ଭଳିଆ ଟୁର୍ଣ୍ଣାମେଣ୍ଟ ଆଜି ଲାଗିଲା। ଏବଂ ଯେନ୍ ହିସାବରୁ ଗେମ୍ ହେଲା, ଚକା ଛକା ସେଞ୍ଚୁରୀ ପଡ଼ିଲା, ନିଶ୍ଚିତ ଭାବରେ ଏହାଦ୍ୱାରା କଣ୍ଟାବାଞ୍ଜି ଅଞ୍ଚଳରେ ଯେନ୍ କ୍ରିକେଟର ପ୍ରତିଭା ଅଛେ ସେମାନଙ୍କୁ ସାମ୍ନେ ଆଣିହେବା। ଆଉ ତା ସାଙ୍ଗେ ସାଙ୍ଗେ ବ୍ୟାଟ୍ସମ୍ୟାନ୍, ବୋଲର, ଫିଲ୍ଡର ଯେନ୍ ହିସାବରେ ଆଜି ତାଙ୍କର ଖେଳାଳିମାନେ ଖେଳ ପ୍ରଦର୍ଶନ କରିଛନ୍ ଉଚ୍ଚକୋଟୀର, ନିଶ୍ଚିତ ଭାବରେ ଆମେ ସମସ୍ତ ଖେଳାଳିକୁ ପ୍ରଶଂସା କରୁଛୁ। ଏବଂ ଏଇଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯଦି ଆୟୋଜନ ହେବା, ନିଶ୍ଚିତ ରୂପରେ କଣ୍ଟାବାଞ୍ଜିର ଆଗାମୀ ଦିନରେ ଭାରତ ଟିମ୍ରେ ପିଲାମାନେ ଚାନ୍ସ ପାଇବେ। ଜିଜି ନା ଦେଖିନା।